ମୁଁ କାଲି ଭକ୍ତମାନଙ୍କୁ କହୁଥିଲି ଯେପର୍ଯ୍ୟନ୍ତ ଆମେ ନିଜର ଜପକୁ ଫାଷ୍ଟ ପ୍ରିଫରେନ୍ସ ଦେଉଛେ, ପ୍ରଥମ ଆବଶ୍ୟକତା ବୋଲି ମନେ ନ କରୁଛେ, ସେ ପର୍ଯ୍ୟନ୍ତ ଜପ ଠିକ ହବନି। ଆମେ ସାଧାରଣ ଭାବରେ କରୁଛେ କ'ଣ ନା ସବୁ ଅନ୍ୟ କାମ କରୁଛେ, ହଁ ଏସବୁ କାମ ସରିଲେ ଆମେ ଜପଟା କରିବା, ଜପକୁ ପଛକୁ ରଖୁଛେ। ଆମେ ତାର ଅର୍ଥ ଆମେ ଜପକୁ ପ୍ରାଥମିକତା ଦେଉନେ। ତେଣୁ ଯେପର୍ଯ୍ୟନ୍ତ ଜପକୁ ଆମେ ପ୍ରାଥମିକତା ପ୍ରଦାନ ନ କରିଛେ ଆମର ଜପ ସେତେବେଳେ ଠିକ ହବନି, ଆଉ ଆମେ ଜପ ମଧ୍ୟ ପୁରା କରିପାରିବା, ଏ ଅସୁବିଧା ସୃଷ୍ଟି ହବ। ତେଣୁ ପ୍ରତିଦିନ ସକାଳୁ ଉଠିବା ମାତ୍ରେ ସ୍ନାନ କରି ଆଗ ଜପରେ ବସିବା ଦରକାର। ଜପ ଶେଷ କରିବ ତାପରେ ଉଠିବ, ଷୋଳମାଳ ଶେଷ କରିବ ଉଠିବ। ଅବଶ୍ୟ ଯେଉଁମାନେ ମନ୍ଦିରରେ ରହୁଛନ୍ତି ତାଙ୍କ ପାଇଁ ଏ ନିୟମଟା ଲାଗୁ ହବନି, କିନ୍ତୁ ଯେଉଁମାନେ ଘରେ ରହୁଛନ୍ତି ସେମାନେ ଏତିକି କରିପାରିବେ। କାରଣ ମନ୍ଦିରରେ ମଙ୍ଗଳ ଆରତୀ ଆଟେଣ୍ଡ କରିବାକୁ ପଡୁଛି, ତାପରେ ଭକ୍ତମାନେ ଜପ କରିବେ। ଆଉ ଯେଉଁମାନେ ମଙ୍ଗଳ ଆରତୀ ପୂର୍ବରୁ ମଧ୍ୟ ଜପ କରିପାରିବେ ଆହୁରି ଭଲ ଯଦି କରିପାରିବେ, କିନ୍ତୁ ଯେଉଁମାନେ ଘରେ ରହୁଛନ୍ତି ସେମାନଙ୍କ ପାଇଁ ଏଇଟା ବହୁତ ଆବଶ୍ୟକ ଯେ ସେମାନେ ପ୍ରଥମେ ଉଠି ସ୍ନାନ କରି ଆଗ ଜପ କରିବେ। ଜପ ଫାଷ୍ଟ ପ୍ରିଫରେନ୍ସ, ପ୍ରାଥମିକତା ଦେବେ ଜପ କରିବେ, ତାପରେ ପୁଣି ଠାକୁରଙ୍କ ପୂଜା ଏବଂ ଅନ୍ୟ କାମ ସବୁ ଆରମ୍ଭ କରିବେ। ତାହେଲେ ଯାଇ ଆମର ଜପ ଠିକ ହବ। ଆଉ ସକାଳ ବେଳା ହେଉଛି ଜପ କରିବା ପାଇଁ ଉତ୍କୃଷ୍ଟ ସମୟ। ସେତେବେଳେ ମନ ଶାନ୍ତ, ବାତାବରଣ ଶାନ୍ତ, ତେଣୁ ଆମର ଜପଟା ସେତେବେଳେ ବହୁତ ଭଲ ହବ, ବ୍ରାହ୍ମ ମୁହୂର୍ତ୍ତ। ତେଣୁ ଆମେ 16 ମାଳ ଯଦି ଶେଷ କରିଦେଲେ ସାରା ଦିନ ଆମେ ଅନ୍ୟ ସବୁ ସେବା କରିବା ପାଇଁ ପ୍ରିୟ, କିଛି ଅସୁବିଧା ନାହିଁ। ବାକି ଦିନ ବେଳା ଆମେ ଶ୍ରବଣ କରିପାରିବା, ପ୍ରବଚନ ଶାସ୍ତ୍ର ଅଧ୍ୟୟନ କରିପାରିବା, ଏସବୁ କରିହେବ। ତେଣୁ ଜପକୁ ସମସ୍ତେ, ମୁଁ କାଲି ଭକ୍ତମାନଙ୍କୁ କହୁଥିଲି ଯେ